ଭିନ୍ନ ଢଙ୍ଗରେ ଦୁର୍ଗାପୂଜା ପାଳନ କରିବ ପୁରୁଣା ଷ୍ଟେସନ ବଜାର ପୂଜା କମିଟି। ଭକ୍ତମାନଙ୍କୁ କମିଟି ପକ୍ଷରୁ 70,000 ଚାରା ବଣ୍ଟାଯିବା ସହ ପ୍ଲାଷ୍ଟିକ୍ ମୁକ୍ତ କରିବା ଦିଗରେ ସଚେତନ କରାଯିବ। ଚଳିତ ବର୍ଷ ଅଜନ୍ତା ଏଲୋରା ଗୁମ୍ଫା ଶୈଳୀରେ ତୋରଣ ପ୍ରସ୍ତୁତ ହୋଇଛି। ପୂଜା ମଣ୍ଡପରେ ଚାନ୍ଦି ମେଢ଼ ସହ ମାଆଙ୍କ ମୁଣ୍ଡରେ 1.5 କିଲୋ ଓଜନର ସୁନା ମୁକୁଟ ଶୋଭା ପାଇବ। ସୁରକ୍ଷା ଦୃଷ୍ଟିରୁ ପୂଜା ପେଣ୍ଡାଲରେ CCTV ଲଗାଯିବା ସହ ସ୍ୱେଚ୍ଛାସେବୀ ମୁତୟନ ହେବେ। ଏନେଇ କମିଟି କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦ୍ରକାନ୍ତଙ୍କ ସହ ସ୍ମରଣିକାଙ୍କ ରିପୋର୍ଟ, NNS ଓଡ଼ିଆ।